ଜୟ ଜଗନ୍ନାଥ। ମୁଁ ଝରଣା, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି ରେସିପି, ଯେଉଁ ରେସିପିଟା ହେଉଛି କି ବିନା ପିଆଜ ରସୁଣ ପନିର ତରକାରୀ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପନିର ତରକାରୀ ବନାଇବା ପାଇଁ ମୁଁ ନେଇଛି ପନିର, ଆଳୁ, ସୋରିଷ, ତେଜପତ୍ର, କାଜୁ ଟମାଟୋ ବଟା ଓ ମଟର। ଗ୍ୟାସ୍ ଫ୍ଲେମ୍ ଅନ୍ କରିବା। ଆମେ କଡ଼େଇ ଗୋଟିଏ ନେବା, ସେଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ତେଜପତ୍ର ଆଉ ସୋରିଷକୁ ପକାଇଦେବା। ତାପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁଟା ଟିକେ ନାଲି ହେଲା ପରି ଆମେ ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ଧୀରେ ଧୀରେ ଆଳୁର କଲର୍ଟା ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ପକାଇଦେବା ରଖିଥିବା ଟମାଟୋ କାଜୁ ବଟା। ତାପରେ ଆମେ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ବିନା ପିଆଜ ରସୁଣ ତରକାରୀରେ ଘରେ ତିଆରି କରିଥିବା ମସଲା ଗୁଣ୍ଡ ପକାଇଲେ ବହୁତ ଭଲ ଲାଗେ। ତାପରେ ମୁଁ ସେଥିରେ ଦେଲି ପାଣି ଟିକେ। ଆମେ ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ଆମେ ପକାଇଦେବା ମଟର। ସେସବୁକୁ ଆମେ ଭଲସେ କଷି ନେବା। ଦେଖନ୍ତୁ, ପାଣି ପୁରା ଶୁଖିଲାଣି। ପୁରା ତାକୁ ଆମେ କଷିବା, ଯେମିତିକି ଆଳୁରେ ମସଲାଟା ପୁରା ଭଲସେ ଲାଗିବ। ତାପରେ ଆମେ ରଖିଥିବା ଧନିଆ ପତ୍ରକୁ ଟିକେ ପକାଇଦେବା। ପକାଇକି ତାକୁ ମିଶାଇବା। କାରଣ ଧନିଆ ପତ୍ରଟା ମୁଁ ଏବେ କାହିଁ ପକାଇଲି? ଯଦି ଆମେ ଏବେ ମଝିରେ ଧନିଆ ପତ୍ର ପକାଉଛେ, ତ ଧନିଆ ପତ୍ରର ସ୍ମେଲଟା ଭଲ ଆସିବ ତରକାରୀରେ। ବିନା ପିଆଜ ତରକାରୀ ହେତୁ ଧନିଆ ପତ୍ରଟା ପକାଇଲେ ଭଲ ଲାଗେ। ତାପରେ ଆମେ ଦେବା ପାଣି। ପାଣିକୁ ଫୁଟିବାକୁ ଆମେ ଦେବା ପୁରା। ଦେଖନ୍ତୁ, ତରକାରୀ ଫୁଟିବାକୁ ଲାଗିଲାଣି। ଭଲରେ ଫୁଟିଲା ପରେ ଆମେ ସେଥିରେ ରଖିଥିବା ପନିରକୁ ପକାଇବା। ଦେଖନ୍ତୁ, ଭଲସେ ଫୁଟିଲାଣି। ମଟର ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ, ପନିର ତ ଜଲ୍ଦି ସିଝିଯିବ। ଏଥିରେ ମୁଁ ପନିରକୁ ଭାଜିନି, କଞ୍ଚା ପନିରକୁ ଡାଇରେକ୍ଟ ମୁଁ ପକାଇଛି। ଆମ ଘରେ ସେମିତି ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ପକାଇଦେବି ପନିର, କାରଣ ପୁରା ଭଲସେ ଫୁଟିଗଲା ତରକାରୀ। ଦେଖନ୍ତୁ, ଏବେ ଆମେ ପକାଇଦେବା କାଟିକି ରଖିଥିବା ପନିରକୁ। ଦେଖନ୍ତୁ, ପନିରକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇଦେବା ଆଉ ତାକୁ ବହୁତ ଭଲସେ ସ୍ମୁଥଲି ଆମେ ମିଶାଇବା। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯେତିକି ବି ଆମର ତରକାରୀରେ ପାଣି ଅଛି, ମାନେ ଝୋଳ ଅଛି ଯେଉଁଟା, ତାକୁ ଆମେ ଭଲସେ ଶୁଖେଇଦେବା। ମଝିରେ ମଝିରେ ଆମେ ତାକୁ ମିଶାଉଥିବା, କାରଣ ଯେହେତୁ ଆମେ ପକାଇଛେ କାଜୁ ବଟା, ସେଟା ତଳ ଆଡ଼ୁ ଲାଗିଯିବ, ତାପରେ ଜଳିଯିବ ମଧ୍ୟ। ଅଳ୍ପ ଟାଇମ୍ ଆମେ ଘୋଡ଼େଇ ଘୋଡ଼େଇକି ତାକୁ ସିଝେଇବା। ବାସ୍, ରେଡ଼ି ହେଇଗଲା ଆମର ପନିର ତରକାରୀ। ଦେଖନ୍ତୁ, ଝୋଳ ପୁରା ଶୁଖିଗଲା। ମୁଁ ତାକୁ ସର୍ଭ କରିନେଲି ଗୋଟିଏ ଗିନାରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସତରେ ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.